ଆଜି ସରିଛି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ରାଜ୍ୟସଭା ସଦସ୍ୟ କାର୍ଯ୍ୟକାଳ। ଆଜି ସସ୍ମିତଙ୍କୁ ମିଶାଇ ମୋଟ 72 ସଦସ୍ୟଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଏହି ଅବସରରେ ସଂସଦର ଉଚ୍ଚ ସଦନକୁ ସମ୍ବୋଧିତ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଫେୟାରୱେଲ୍ ଭାଷଣରେ ସେ ସସ୍ମିତଙ୍କ କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରଥମ ଥର ଲାଗି ରାଜ୍ୟସଭା ସଦସ୍ୟ ନିର୍ବାଚିତ ହୋଇ ଗୃହର ଆଦବ କାଇଦାକୁ ଖୁବ୍ ଶୀଘ୍ର ଆପଣେଇ ନେଇଥିଲେ ସସ୍ମିତ। ପ୍ୟାନେଲର ଉପାଧ୍ୟକ୍ଷ ରହି ଗୃହ ପରିଚାଳନାରେ ଦାୟିତ୍ୱ ତୁଲାଇବାରେ କୌଣସି ଅବହେଳା କରିନଥିଲେ ସସ୍ମିତ। ଖୁବ୍ ଦକ୍ଷତାର ସହିତ ସସ୍ମିତ ହାଉସ୍ ପ୍ରୋସିଡିଂସ୍ କାର୍ଯ୍ୟଭାର ସମ୍ଭାଳିଥିଲେ ବୋଲି ଭେଙ୍କୟା ପ୍ରଶଂସା କରି କହିଥିଲେ। ଏ ଅବସରରେ ସସ୍ମିତ ମଧ୍ୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। Several first-time members like Dr. Sasmit Patra have shown a lot of promise by quickly adapting to the nuances of the functioning of the House. See, Sasmit Patra was also chairman of the panel and he conducted the proceedings also in a very dignified manner. ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଆମେ ଶୁଣିଲୁ ନିଜେ ଭେଙ୍କୟା ନାଇଡୁ ସସ୍ମିତ ପାତ୍ରଙ୍କୁ ପ୍ରଶଂସା କରୁଛନ୍ତି, କିଭଳି ଭାବେ ସେ ସଂସଦରେ ତାଙ୍କ କାର୍ଯ୍ୟଭାର ତୁଲାଇଛନ୍ତି, ଯେଉଁଭଳି ଭାବେ ସଂସଦରେ ଜଣେ ସାଂସଦଙ୍କର ରହିବା କଥା, ଯେଉଁଭଳି ଭାବେ ତାଙ୍କ ଅଭିଭାଷଣ ରହିବା କଥା, ସେ ସବୁ ଖୁବ୍ ଦକ୍ଷତାର ସହିତ ସସ୍ମିତ ତୁଲାଇଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ଜଣେ ପ୍ରଥମ ଥରର ସାଂସଦ ଭାବରେ ଡକ୍ଟର ସସ୍ମିତ ପାତ୍ର ଆସିଥିଲେ, ସେତେବେଳେ ସେ ଯେତେବେଳେ ଅଧ୍ୟକ୍ଷ ପଦ ଦାୟିତ୍ୱ ସମ୍ଭାଳିଥିଲେ ରାଜ୍ୟସଭା, ଯାହାକୁ ଅପର ହାଉସ୍ କୁହାଯାଏ, ସେଠାରେ ସେ ଯେଉଁଭଳି ଭାବରେ ଅଧ୍ୟକ୍ଷ ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ଯେଉଁଭଳି ଭାବରେ ନିରପେକ୍ଷ ଭାବରେ ସେ ସାଂସଦ ମାନଙ୍କୁ ପରିଚାଳନା କରିଥିଲେ ମତ ରଖିବାରେ ବା ଗୃହ କାର୍ଯ୍ୟ ପରିଚାଳନାରେ, ତାହା ସେଦିନ ସମସ୍ତଙ୍କୁ ଆଚମ୍ବିତ କରିଥିଲା ଏବଂ ତାହା ମଧ୍ୟ ସବୁଠୁ ବଡ଼ ଦୃଷ୍ଟି ଆକର୍ଷଣ କରିଥିଲା ଉପରାଷ୍ଟ୍ରପତି ବା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କର। ସେହିଦିନ ସସ୍ମିତ ପାତ୍ରା ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ଯେଉଁ ସାଂସଦ ହିସାବରେ ଯେଉଁ ପରିପକ୍ୱତା, ସେ ପ୍ରଥମ ଦିନ ହିଁ ପରିଚୟ ଦେଇଥିଲେ। ଏଇଟା ନିଶ୍ଚିତ ଭାବରେ ଗୋଟିଏ ବଡ ଉଦାହରଣ ସୃଷ୍ଟି କରିଥିଲା ଅନ୍ୟାନ୍ୟ ବରିଷ୍ଠ ସାଂସଦ ମାନଙ୍କ ପାଇଁ ଏବଂ ସେଇଦିନ ଭେଙ୍କୟା ନାଇଡୁ ତାଙ୍କୁ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଥିଲେ ଡକ୍ଟର ସସ୍ମିତ ପାତ୍ରା ଏବଂ ସେଇ ଯେଉଁ ପାହାଚ ଅତିକ୍ରମ କରିଥିଲେ ଅପର ହାଉସ୍ରେ, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟି ଯାଇଥିଲା। ପ୍ୟାନେଲ ଅଧ୍ୟକ୍ଷ କଥା କୁହନ୍ତୁ, ବିଭିନ୍ନ ଗୃହ ପରିଚାଳନା ସମୟରେ ବିରୋଧୀ ଦଳ ସାଂସଦ ମାନଙ୍କୁ ଯେଉଁ ସମ୍ବିଧାନର ଯେଉଁ ଶୃଙ୍ଖଳା ଗତ ଭାବରେ ସେମାନଙ୍କୁ ପରିଚାଳନା କରିବା, ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ଶୁଣାଣି କରିବା, ତେଣୁ ଏସବୁ ପରିଚାଳନାରେ ତାଙ୍କର ପରିପକ୍ୱତା ସେ ଦେଖାଇଥିଲେ ଜଣେ ପ୍ରଥମ ସାଂସଦ ଭାବରେ ରାଜ୍ୟସଭାକୁ ଆସିବା ପରେ। ତେଣୁ ତାଙ୍କୁ ବିଭୂତି ପତି ଥିଲେ, ବ୍ୟୁରୋ ଚିଫ୍ ଦିଲ୍ଲୀରୁ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅବୁଙ୍କୁ ଅଧିକ ସୂଚନା ଦେଉଥିଲେ ବା ତାଜା ଅପଡେଟ୍ ଦେଉଥିଲେ।